ବର୍ଷକୁ ଥରେ ବନେଇବେ ଆଉ ବର୍ଷ ସାରା ଏନ୍ଜୟ କରିବେ ଏଇ ଆଚାର। ହ୍ୟାଲୋ ଏଭ୍ରିୱାନ୍, ୱେଲକମ୍ ଟୁ ମାଇ ଚ୍ୟାନେଲ୍। ଚାଲନ୍ତୁ ଆଜି ଆମ୍ବର ଆଚାର ବନେଇବା। ଏଥିପାଇଁ ମୁଁ 2ଟା କଞ୍ଚା ବଡ଼ ଆମ୍ବ ନେଇଛି। ଆମ୍ବଟା ପୁରା ଫ୍ରେଶ୍ ଅଛି। ଭଲକି ଧୋଇକିରି ତାକୁ ଭଲକି ସଫା କପଡ଼ାରେ ପୋଛି ନେଇଛି। ତାପରେ ଛୋଟ ଛୋଟ ରସ କହନ୍ତି। ଲୁଣ ହଳଦୀ ଗୋଳେଇ ସାରିଲା ପରେ ଖରାରେ 2 ଘଣ୍ଟା ଶୁଖେଇ ଦେବେ। ଯଦି ଖରା ନଥିବ ରାତି ସାରା ଫ୍ୟାନ୍ ତଳେ ଶୁଖେଇ ପାରିବେ। ଯଦି ଆପଣଙ୍କୁ ବିଲକୁଲ ସଫ୍ଟ ଆଚାର ଦରକାର, ହଳଦୀ ଲୁଣ ଗୋଳେଇ ସାରିଲା ପରେ ବହୁତ ସମୟ ଖରାରେ ଶୁଖେଇବା ପାଇଁ ପଡ଼ିବ। ଯଦି ଆପଣଙ୍କୁ କ୍ରଞ୍ଚି ଆଚାର ଦରକାର ତାହେଲେ ଆପଣ 2 ରୁ 3 ଘଣ୍ଟା ଖରାରେ ଶୁଖେଇ ଦେବେ। ହଳଦୀ ଲୁଣ ଗୋଳେଇକି ମୁଁ ରାତି ସାରା କଭର କରିକି ରଖିଦେବି। ରାତି ସାରା ରଖିଲା ପରେ ତା ଦେହରୁ ଯେଉଁ ପାଣି ବାହାରିବ ତାକୁ ଆମେ ଛାଣିରେ ଛାଣିଦେବା ଏବଂ ତାକୁ ଖରାରେ ନେଇକି ଶୁଖେଇଦେବା। ମୁଁ ଯେହେତୁ ସଫ୍ଟ ଆଚାର ବନାଉଛି ସେଥିପାଇଁ ମୁଁ ଖରାରେ ବେଶୀ ଟାଇମ୍ ଦେବି। କାଠରେ ତିଆରି ପ୍ଲେଟ୍ରେ ଶୁଖେଇଲେ ପାଣି ଜଲ୍ଦି ଆବଜର୍ବ କରିଥାଏ। ମୋ ପାଖରେ ତ କାଠର ପ୍ଲେଟ୍ ନାହିଁ, ମୁଁ ଷ୍ଟିଲ୍ ପ୍ଲେଟ୍ରେ ଶୁଖେଇ ଦେଇଛି। ମୋ ଛାତ ଉପରେ ତ ବହୁତ ଖରା, ଗୋଟେ ଖରାରେ ଆମ ଆମ୍ବ ବହୁତ ସୁନ୍ଦର ଶୁଖିଯିବ। ଗୋଟେ ବଡ଼ ଚାମଚ ମେଥି ନେବା, ଗୋଟେ ବଡ଼ ଚାମଚ କଳା ସୋରିଷ ନେବା। ଆମେ ଆଚାରରେ ସାଧାରଣତଃ କଳା ସୋରିଷ ଆଉ ମେଥି କ'ଣ ପାଇଁ ନେଇଥାଉ? ଆଣ୍ଟିବ୍ୟାକ୍ଟେରିଆଲ୍ ଆଉ ଆଣ୍ଟି ଫଙ୍ଗଲ ପ୍ରପର୍ଟିଜ୍ ଏଥିରେ ଅଛି। ଗୋଟେ ବଡ଼ ଚାମଚ ପାନମହୁରି ନେବା, ଆଉ ଗୋଟେ ବଡ଼ ଚାମଚ କଳା ଜିରା ନେବା। ଇଣ୍ଡକ୍ସନରେ କଢ଼େଇ ବସେଇ ତାକୁ ଲୋ ଫ୍ଲେମ୍ରେ ହାଲକା ହାଲକା ଭାଜି ନେବା। ଇଣ୍ଡକ୍ସନର ଫ୍ଲେମ୍କୁ ଆମେ ଲୋରେ ରଖିକି ଫ୍ରାଏ କରିବା। ହାଇ ଫ୍ଲେମ୍ ଆଦୌ କରିବା ନାହିଁ, ପୋଡ଼ିଯିବାର ଚାନ୍ସ ଥାଏ। ମସଲା ଭାଜି ଆସିଲେ ହାଲକା ହାଲକା ବହୁତ ସୁନ୍ଦର ବାସ୍ନା ଆସିବ। ପାନମହୁରି ଆଉ କଳା ଜିରା ବା କଲଞ୍ଜି କହନ୍ତି ଆକୁ, ଏହା ଆଚାରରେ ଭଲ ଫ୍ଲେଭର ଆଣିଥାଏ। ଏବେ ଆମେ ଇଣ୍ଡକ୍ସନର ସୁଇଚ୍କୁ ଅଫ୍ କରିଦେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଗୋଟେ ମିକ୍ସି ଜାର୍ ନେବା। ଟିକେ ଥଣ୍ଡା ହେଲା ପରେ ତାକୁ ଆମେ ଦରଦରା ପେଷି ନେବା। ପୁରା ଫାଇନ୍ ପାଉଡର କରିବା ନାହିଁ। ଆପଣମାନେ ଦେଖିପାରୁଥିବେ ମସଲାର ଟେକ୍ସଚର ଏମିତି ରହିବ, ପୁରା ଦରଦରା। ଇଣ୍ଡକ୍ସନରେ ପ୍ୟାନ୍ ବସାଇ ସୋରିଷ ତେଲ ଗରମ କରି ନେବା। ଆଚାରରେ ସୋରିଷ ତେଲ କ'ଣ ପାଇଁ ଦିଆଯାଏ? କାହିଁକି ନା ସେଥିରେ ଆଣ୍ଟିଅକ୍ସିଡେଣ୍ଟ ଏବଂ ଆଣ୍ଟିଫଙ୍ଗଲ ପ୍ରପର୍ଟି ଥାଏ। ଲେମ୍ବୁ ଟିକେ ଦେବା। ଲେମ୍ବୁ ଦେଲା ମାନେ ଆଚାର ବହୁତ ସୁନ୍ଦର ବାସ୍ନା ଆସିଥାଏ। ଏବେ ଆମେ କାଶ୍ମୀରୀ ଲାଲ ମିର୍ଚି ପାଉଡର ଦେବା ଆଉ ହଳଦୀ ଗୁଣ୍ଡ ଦେବା, କାହିଁକି ନା ଆଚାରରେ ବହୁତ କଲର ଆଣିଥାଏ କାଶ୍ମୀରୀ ଲାଲ ମିର୍ଚି ପାଉଡର। ଏବେ ଆମେ ଏଠାରେ 2 ରୁ 3 ଠିପି ଭିନେଗାର ଦେବା। ଭିନେଗାର ଦେବା ଦ୍ୱାରା ଆଚାର ବର୍ଷ ବର୍ଷ ରହିଥାଏ ଆଉ ଜଲ୍ଦି ଖରାପ ହେଇନଥାଏ। ଏବେ ଆମେ ସେ ଆମ୍ବ ଗୁଡ଼ିକୁ ଏଇ ଗରମ ତେଲରେ ପକେଇକି ଭଲକି ଗୋଳେଇ ନେବା। ଆମେ ଯେଉଁ ମସଲାକୁ ଦରଦରା ପେଷିକି ରଖିଥିଲୁ ତାକୁ ଏଥିରେ ଏଡ୍ କରିନେବା। ଭଲକି ଗୋଳେଇ ନେବା। କାଚ ଜାରରେ ଆମେ ଆମ୍ବ ଆଚାର ରଖିବା। ସେ ଆଚାର ଜାରକୁ ଭଲକି ଧୋଇ ଖରାରେ ତାକୁ ଶୁଖେଇ ନେଇଥିବା। ତାର ଭିତରେ ମଏଶ୍ଚର ରହିଲେ ଆମ୍ବ ଆଚାର ଜଲ୍ଦି ଖରାପ ହେଇଯିବ, ତେଣୁ ଭଲକି ଆକୁ ଖରାରେ ଶୁଖେଇ ନେବା। ଏବେ ସବୁ ଆଚାର ଗୁଡ଼ିକୁ ଏଇ ଜାର୍ ଭିତରେ ପୂରେଇ ଦେବା। ଏବେ ଆମ ଆଚାର ରେଡ଼ି ହୋଇଗଲା। ବର୍ଷ ସାରା ରହିବ ଆଉ ଖରାପ ହେବ ନାହିଁ, କାହିଁକି ନା ଭିନେଗାର ପଡ଼ିଛି, ଲେମ୍ବୁ ପଡ଼ିଛି। ତେଣୁ ମୋର ଏ ଆଚାର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆଉ ଲାଇକ୍ ଆଉ ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ଚ୍ୟାନେଲରେ ଯଦି ନୂଆ ସବସ୍କ୍ରାଇବ୍ କରିଦେବେ।
ଯଦି ଆପଣମାନେ ଚାହିଁବେ ସେ ଜାର ମୁହଁରେ ଧଳା କଟନ କପଡ଼ା ଗୋଟେ ଉଡ଼େଇ ଦେବେ ଆଉ ଖରାରେ 2-4 ଦିନ ଦେବେ, ଯାହାକି ଧୂଳିମଳି ଆଉ ତା ଭିତରେ ପ୍ରବେଶ କରିପାରିବ ନାହିଁ। ଆଉ ଆଚାର ବି ବହୁତ ଜଲ୍ଦି ରେଡ଼ି ହେଇଯିବ ଖାଇବା ପାଇଁ।